ଏହା ତୁମର ଚାହିଁବାର ବିସ୍ତାର ହିଁ ମାତ୍ର। ଯେଉଁଦିନ ତୁମର ଚାହିଁବା ସମାପ୍ତ ହୋଇଯିବ ସେହିଦିନ ହିଁ ତୁମେ ଦେଖିପାରିବ ଯାହା ପ୍ରକୃତରେ ବିଦ୍ୟମାନ। ଆଉ ଯାହା ପ୍ରକୃତରେ ବିଦ୍ୟମାନ ତାହା ସବୁଠାରୁ ଭିନ୍ନ, ତାହା ସବୁଠାରୁ ହିଁ ଅଲଗା। ଏଠାରେ ବୃକ୍ଷରେ ଫୁଲ ଫୁଟି ନଥାଏ, ଏଠି ପରମାତ୍ମା ହିଁ ଫୁଲ ରୂପରେ ଫୁଟିଥାନ୍ତି। ଏଠି ଆକାଶରେ ବାଦଲ ଭଟକି ନଥାଏ, ଏଠି ପରମାତ୍ମା ହିଁ ଆକାଶରେ ଭଟକିଥାନ୍ତି ବାଦଲ ରୂପରେ। ଆଉ ଏଠି କଙ୍କଡ଼ ପଥର ପଡ଼ିନଥାଏ, ଏଠି ପରମାତ୍ମାଙ୍କର ପ୍ରତିମା ହିଁ କଙ୍କଡ଼ ପଥର ରୂପରେ ପଡ଼ିଥାଏ। ସେଥିପାଇଁ ଯଦି ତୁମେ ବହୁତ ବାସ୍ନାରେ ଭରିଯିବ କୃଷ୍ଣ ପାଇଁ, ତାହେଲେ କୃଷ୍ଣ ମଧ୍ୟ ତୁମକୁ ଦେଖାଯିବେ। କିନ୍ତୁ ତୁମେ ଏହା ଧରି ନେବ ନାହିଁ ଯେ ସେ କୃଷ୍ଣ ତୁମକୁ ମିଳିଗଲେ। ଏ କୃଷ୍ଣ ମଧ୍ୟ ସେହି ମାୟାର ଅନ୍ତର୍ଭୁକ୍ତ। ତମେ ଏତେ ଚାହିଁ ବସିଲ ଯେ ସେ ତୁମକୁ ଦେଖାଯିବାକୁ ଲାଗିଲେ। ତୁମର ଚାହିଁବାର ଇଚ୍ଛା ହିଁ ତାଙ୍କୁ ଜନ୍ମ ଦେଲା। ଯୀଶୁଙ୍କ ଭକ୍ତକୁ କେବଳ ଯୀଶୁ ହିଁ ଦେଖାଯିବେ, କୃଷ୍ଣ ଦେଖାଯିବେ ନାହିଁ। ଆଉ କୃଷ୍ଣଙ୍କ ଭକ୍ତକୁ କେବଳ କୃଷ୍ଣ ହିଁ ଦେଖାଯିବେ, ରାମ ଦେଖାଯିବେ ନାହିଁ। ବୁଦ୍ଧଙ୍କ ଭକ୍ତକୁ ବୁଦ୍ଧ ହିଁ ଦେଖାଯିବେ, କୃଷ୍ଣ କି ଯୀଶୁଙ୍କର କୌଣସି ପତା ମିଳିବ ନାହିଁ। କେବେ ଭାବିଛ ଏ କ'ଣ ହେଉଛି? ଏ କ'ଣ ହେଉଛି? ଏ ଅନୁଭୂତି କ'ଣ ଅନୁଭୂତି? ଏ ଅନୁଭୂତି ନୁହେଁ। ଏହା ତୁମ ବାସ୍ନାର ପ୍ରକ୍ଷେପଣ ମାତ୍ର। ତୁମ ବାସ୍ନା ତୁମକୁ ଯାହା ଦେଖେଇବାକୁ ଚାହୁଁଛି ତୁମେ ସେଇହା ହିଁ ଦେଖୁଛ।